आसिबा परवर्ती खबर को ब्रह्मपुर रे आईपीएल वेटिंग रो किंगपिन लाली आचारी को घर उपरे ब्रह्मपुर एसपी को समेत पुलिस अधिकारी को चढ़ो किंगपिन लाली को समेत तार सहयोगी प्रसाद एवं आईपीएल सट्टाबाजी तेबे पूरा घटना को नहीं पुलिस एसपी को प्रेस मीट उपरे नजर पकाइबा ଯେଉଁଟା କି ପଇସା ସେମାନେ ଲଗାନ୍ତି ସେଥିପାଇଁ ଆମେ ଆଗରୁ ହିଁ ଟ୍ରାକ୍ ରଖିଥିଲୁ ଦେଖନ୍ତୁ ସେଇଟା ସିଜନ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ ଯେମିତି ତାର ତାପରେ ଏଇଟା ଗୋଟେ ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ ମାନେ ଗୋଟେ ଗୋଟେ ଦିନରେ ହୁଏତ ମାନେ 5 lakh 10 lakh ଏମିତି ବି ହେଇଯାଇପାରେ କେଉଁ ଦିନରେ କମ୍ ବି ହେଇଯାଇପାରେ ତ ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ଆମାଉଣ୍ଟ ନାହିଁ ନାହିଁ ଦେଖନ୍ତୁ ଦେଶ ବାହାରେ ମିନ୍ସ ଆମର ଦେଶ ବାହାରେ ତାଙ୍କର ୱେବସାଇଟ୍ ଗୁଡ଼ାକ ଅଛି ସେ ୱେବସାଇଟ୍ ଆପଣ ଯେମିତି ଆମେ ଯେକୌଣସି ୱେବସାଇଟ୍ କଲେ ଆମ ଦେଶରେ ସେଇଟା ରେଜିଷ୍ଟ୍ରେସନ୍ ହେଇଥିପାରେ କିମ୍ବା ଅଲଗା ଦେଶରେ ସେଇଟା ଅଲଗା ଦେଶରେ ରେଜିଷ୍ଟ୍ରେସନ୍ ହେଇଛି ଯେତିକି ଆମ ଇନକ୍ୱାରୀରେ ଆମେ ଜାଣିଛୁ ତ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଇଡି ପାସୱାର୍ଡ ଆଇଡି ଗୋଟେ କ୍ରିଏଟ୍ କରିକି ତାପରେ ଆପଣ ଖେଳିବାକୁ ପଡ଼ିବ ତାଙ୍କର ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ବି ଅଛି ଆଉ ତାଙ୍କର ମାନେ ଫିଜିକାଲ୍ କଲେକ୍ସନ୍ ତରିକା ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ ବ୍ରହ୍ମପୁରରେ ଲାଲି ଆଚାରୀ ଅଛି ଆଉ ତାକୁ ବେସ୍ କରିକରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛୁ ଦେଖନ୍ତୁ ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ୍ ଅଛି ଏଥିରେ ଏଇ ଏଇ କ୍ଷେତ୍ରରେ ତ ତାକୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସିଜନ୍ରେ ଆମେ ପ୍ରଥମରୁ ହିଁ ଟ୍ରାକ୍ କରୁଥିଲୁ ଫାଇନାଲି ବଷ୍ଟ ହେଲୁ ସେଇଟା ଆମେ ତର୍ଜମା କରିବୁ କ'ଣ କରାଯିବ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁଁ ଯେମିତି କହିଲି ଯେ ଆମେ 2 ଜଣଙ୍କୁ ତା ସହିତ ଆଉ ଜଣଙ୍କୁ କରିଛୁ ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି ଆମେ ତାଙ୍କୁ ଟ୍ରାକ୍ କରୁଛୁ ତ ବର୍ତ୍ତମାନ ସବିଶେଷ ଯେଉଁ ଇନଭେଷ୍ଟିଗେସନ୍ର ମୁଁ କହିପାରିବିନି କିଏ କିଏ ଅଛନ୍ତି କେତେ ଜଣ ଅଛନ୍ତି ବଟ୍ ୟେସ୍ ଅଛନ୍ତି ନା ଦେଖନ୍ତୁ ମାନେ ଏଥିରେ ସମସ୍ତଙ୍କ କେହି ନା କେହି କାହାଠୁ ଗୋଟେ ଶିଖିଥାଏ ତ ସେଥିପାଇଁ ଯେମିତି ମୁଁ କହିଲି ୟେସ୍ ତାର ଗୁଡ଼ାଏ ଲିଙ୍କରେ ଆମେ ବହୁତ ଲୋକଙ୍କୁ ଆମେ ଟ୍ରାକ୍ କରୁଛୁ ବର୍ତ୍ତମାନ କିନ୍ତୁ ସବିଶେଷ ତଥ୍ୟଟା ବର୍ତ୍ତମାନ ଦେଇପାରିବେ ଦେଖନ୍ତୁ ଏଇଟା ହେଉଛି ଯେ ଜେନେରାଲ ଆପଣଙ୍କର ବହୁତ ଜାଗାରେ ଯେଉଁମାନେ ବି ଆମର ନର୍ମାଲ ଜୁଆ ଖେଳୁଛନ୍ତି କିମ୍ବା ଯେଉଁମାନଙ୍କର କ୍ରିକେଟ୍ ନଲେଜ୍ ଅଛି ତ ସେମାନେ ଧୀରେ ଧୀରେ ପିଓର ଯେଉଁ ତାଙ୍କର ମିଶାମିଶି କରୁଛନ୍ତି ତାଙ୍କର ସାଙ୍ଗସାଥି ସେମିତି ଜାଣିକରି ସେମାନେ ଆକୃଷ୍ଟ ଯେମିତି କହିଲେ ସିଙ୍ଗିଲ ପର୍ସନ୍ ନୁହଁ ବିଭିନ୍ନ ଲୋକ ମିଶିକରି ଚଳୁଛନ୍ତି ନା 5-7 ବର୍ଷ ହେଲା ସେ ସଂଶ୍ଲିଷ୍ଟ ଥିଲା ସେଇଟା ବିଭିନ୍ନ ମ୍ୟାଚ୍ ଜାଣିକରି ସେଇଟା ଫିକ୍ସ ନୁହଁ ତାର କୌଣସି ବେଟିଂରେ ଫିକ୍ସ ନଥାଏ କିଛି ଦେଖନ୍ତୁ ମିନିମମ୍ ମ୍ୟାକ୍ସିମମ୍ ନୁହଁ ଆପଣଙ୍କର ହେଉଛି ଯେ ଆଇପିଏଲ୍ ବେଟିଂ 2ଟା ଟିମ୍ ଖେଳୁଛନ୍ତି 2ଟା ଟିମ୍ର କ'ଣ ଷ୍ଟ୍ରେଙ୍ଥ ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ରେ ବି ଆପଣ ଦେଖୁଥିବେ ଯେ ବହୁତ ଗୁଡ଼େ ବେଟିଂ ହେଉଛି ତାକୁ ନେଇକରି ସେମାନେ ତାଙ୍କର ବେଟିଂର ରେଟ୍ଟା ନିର୍ଦ୍ଧାରଣ କରନ୍ତି କିଏ ଜିତିଲେ 2 ଗୁଣ ହେବ କିମ୍ବା ଜିତିଲେ 3 ଗୁଣ ହେବ ସେଇଟା କିମ୍ବା ହାରିଲେ ତାର ଏଇଟା ପାଇବେ ଦେଟ୍ ଇଜ୍ ଫିକ୍ସଡ୍ ବାଇ ଦେମ୍ ଓନ୍ଲି ଦ ବୁକ୍ ଇଜ୍ ନାଇଁ ଏକାଧିକ ବ୍ୟକ୍ତି ଅଛନ୍ତି ଏକ୍ଜାକ୍ଟ ନମ୍ବର ମୁଁ କହିପାରିବି ନାହିଁ ଏକାଧିକ ଆମେ ଅଲରେଡି ତାଙ୍କୁ ଆମେ ଟ୍ରାକ୍ କରୁଛୁ ୱିଲ୍ କ୍ୟାଚ୍ ଦେମ୍ ଭେରି ସୁନ୍ ନାଇଁ ସେମିତି ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ଯେଉଁଟା ଯେଉଁମାନେ ତାଙ୍କର ଏଜେଣ୍ଟ ଜରିଆରେ ଖେଳୁନାହାନ୍ତି ସେମାନେ ଆକାଉଣ୍ଟରେ ଖେଳୁଛନ୍ତି ତ ଆମେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛୁ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ଆମର ଆସିନାହିଁ ଦେଖନ୍ତୁ ଏଇଟା ତ ମିନିମମ୍ ତାର ସେ ଯାହା କହୁଛି ଆରାଉଣ୍ଡ 10-15 ଡେଜ୍ର ଟ୍ରାନ୍ଜାକ୍ସନ୍ ବୋଲିକରି କହୁଛି ତ ତଥାପି ଆମକୁ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ନା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସେ ଅଛି ବର୍ତ୍ତମାନ ଆମେ ଯେତିକି ଆମର ଇନଭେଷ୍ଟିଗେସନ୍ ଯେତିକି ଅଛି ଫର୍ଦର ଇନଭେଷ୍ଟିଗେସନ୍ ମୁଁ ଯେମିତି କହିଲି ୟେସ୍ ମାନେ ଲିଙ୍କ୍ ଅଛି ବିଭିନ୍ନ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଅପରେଟ୍ କରୁଛନ୍ତି ଆଉ ବର୍ତ୍ତମାନ ସେମିତି ଯେମିତି ଆପ୍ ମାଧ୍ୟମରେ ହେଉଛି ଆଉ ୱେବସାଇଟ୍ ମାଧ୍ୟମରେ ହେଉଛି ତ ଫିଜିକାଲ୍ କଣ୍ଟାକ୍ଟ ରହୁନାହିଁ ତ ୟେସ୍ ୱି ହାଭ୍ ଗଟ୍ ସମ୍ କଣ୍ଟାକ୍ଟ ତ ୱି ଆର୍ ଇନ୍ଭେଷ୍ଟ
ଟିକେ ହନ୍ତା ଆଇପିଏଲ୍ ବେଟିଂ କୁ ନେଇ ଚର୍ଚ୍ଚା ହାରିବା ପରେ ସଟା ହାରିବା ପରେ କିଛି ଯୁବକ ଆତ୍ମହତ୍ୟା ବି କରିଥିବା ପୂର୍ବରୁ ନଜର ରହିଛି ସେ କେସ୍ ସହିତ କିଛି ଲାଲିର ନାଇଁ ଆମେ ସେମିତି ଦେଖିବୁ ଆମର ଇନଭେଷ୍ଟିଗେସନ୍ରେ ଯଦି କୌଣସି କେସ୍ ନଜରକୁ ଆସିଲା ହୋଇଛି ବ୍ୟାଙ୍କ ଆକାଉଣ୍ଟ ଉପରେ କିଛି ନଜର ରଖା ଦେଖନ୍ତୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ଟା ଚାଲିଛି ଏଇଟା ପ୍ରିମେଚର୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆହୁରି ଫର୍ଦର ଯିବ ସାର୍ ଲାଲ ରାଓ କ'ଣ ବ୍ୟବସାୟ ଅଛି ନା ଖାଲି ନାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାହା ଜଣାପଡ଼ୁଛି ସେ ଯେତିକି କନଫେସ୍ କରୁଛି ଗୋଟେ ସୁନା ବ୍ୟବସାୟ ସେ କରୁଛି ତ ଫର୍ଦର ଆମର ଇନଭେଷ୍ଟିଗେସନ୍ ଯାଏ 2010ରୁ ଆଇପିଏଲ୍ ଆରମ୍ଭ ହେଲା ତାର ସାମ୍ରାଜ୍ୟ କେଉଁଠୁ ଆରମ୍ଭ ହେଲା ନାଇଁ ମୁଁ ଯେମିତି କହିଲି ଆପଣଙ୍କୁ 5-7 ବର୍ଷ ହେଲା ହି ଇଜ୍ ଆକ୍ଟିଭ୍ 2016ରେ ମଧ୍ୟ